ଖେଳରେ ସ୍ପିରିଟ୍ ଅଛି, ଖେଳରେ ହାରଜିତ୍ ବି ଅଛି, ଖେଳରେ ହାରିଲେ ଆଗକୁ ବଢ଼ିବାର ପ୍ରେରଣା ମିଳେ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୋମବାର ଢେଙ୍କାନାଳ ପରଜଙ୍ଗସ୍ଥିତ ପିଏମ୍ ଶ୍ରୀ ଜବାହର ନବୋଦୟ ବିଦ୍ୟାଳୟରେ 14.32 କୋଟି ଟଙ୍କା ମୂଲ୍ୟ ପ୍ରକଳ୍ପର ଶୁଭ ଦେବା ସହ ଫୁଟବଲ୍ ଫର୍ ସ୍କୁଲ୍ କାର୍ଯ୍ୟକ୍ରମ ଅଧୀନରେ ଫୁଟବଲ୍ ବିତରଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଠି ବହୁତ ସ୍କୁଲରୁ ପିଲାମାନଙ୍କୁ ଆଜି ଫୁଟବଲ୍ ବଣ୍ଟାଗଲା। ଏଠି ଖେଳୁଆଡ଼ ମନବୃତ୍ତିରେ ପିଲାମାନେ ଭଲ ଖେଳିଲେ। ରାଷ୍ଟ୍ରୀୟ ଶିକ୍ଷାନୀତି ଅନ୍ତର୍ଗତ ଏବେ ଖେଳକୁ ବି ପାଠର ମାନ୍ୟତା ଦିଆଯିବ। ଖେଳିଲେ ହିଁ ଭଲ ପାଠ ପଢ଼ିପାରିବେ, ଭଲ ପାଠ ପଢ଼ିବା ପାଇଁ ଭଲ ଖେଳିବା ବି ଦରକାର। ତେଣୁ ସବୁ ପ୍ରକାର ଖେଳକୁ ପ୍ରୋତ୍ସାହିତ କରାଯିବ। ଢେଙ୍କାନାଳ ଜିଲ୍ଲାରେ ଅନେକ ବଡ଼ ବଡ଼ ବ୍ୟକ୍ତିତ୍ୱମାନଙ୍କୁ ତିଆରି କରିବାରେ ନବୋଦୟ ବିଦ୍ୟାଳୟର ଯୋଗଦାନ ଅତୁଳନୀୟ। ଢେଙ୍କାନାଳ ଜିଲ୍ଲାର ବଣମଲ୍ଲୀଙ୍କୁ ପାରିଜାତ ପୁଷ୍ପ ଭଳି ପରିବର୍ତ୍ତନ କରିବାରେ ସ୍କୁଲର ଯଥେଷ୍ଟ ଅବଦାନ ରହିଛି। ଆଜି ଶିଳାନ୍ୟାସ ହୋଇଥିବା 750 ସିଟ୍ କ୍ଷମତା ବିଶିଷ୍ଟ ନୂତନ ବହୁମୁଖୀ ସଭାଗାର ପ୍ରାୟ 6,17,00,000 ଟଙ୍କା ବ୍ୟୟରେ ନିର୍ମାଣ ହେବ। ଶିଳାନ୍ୟାସ ହୋଇଥିବା ବହୁମୁଖୀ ସଭାଗାରକୁ ଶହୀଦ ବାଜି ରାଉତ ସଭାଗାର ନାମରେ ନାମିତ କରିବା ପାଇଁ ଶ୍ରୀ ପ୍ରଧାନ ପରାମର୍ଶ ଦେଇଛନ୍ତି। 750 ପିଲା ବସିବା ଭଳିଆ ଗୋଟିଏ ଅତ୍ୟାଧୁନିକ ଗୋଟିଏ ସଭାଗାର ତିଆରି କରାଯିବ। ବିନାୟକ ଜୀ, ମୁଁ ଆପଣଙ୍କୁ ଦାୟିତ୍ୱ ଦେତା ହୁଁ, ଇଏ ମଲ୍ଟିପର୍ପସ୍ ହଲ୍ କି ନା ବାଜି ରାଉତ ସଭାଗାର ଭାବେ ନାମିତ କରାଯାଉ। ଏଇଟା ହିଁ ମୋର ଆଜି ଦିନରେ ଆପଣଙ୍କ ସମସ୍ତଙ୍କରେ କଥା ରହିଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଳ୍ପନାରେ ଛାତ୍ରଛାତ୍ରୀଙ୍କୁ ଫୁଟବଲ ଖେଳ ପ୍ରତି ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଫୁଟବଲ ଫର୍ ସ୍କୁଲ କାର୍ଯ୍ୟକ୍ରମର ଶୁଭାରମ୍ଭ ସହ ଛାତ୍ରଛାତ୍ରୀଙ୍କୁ ଫୁଟବଲ ବିତରଣ କରିଥିଲେ କେନ୍ଦ୍ରମନ୍ତ୍ରୀ। ଢେଙ୍କାନାଳରୁ ସନ୍ତୋଷ ଜେନାଙ୍କ ସହ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।